ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ଖ୍ରୀଷ୍ଟ ଲୋକମାନଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଜି ପ୍ରଭୁଙ୍କ ଦୟାରେ ଆଜି ଜୀବିତ ପରମେଶ୍ୱରଙ୍କୁ ମୁଁ କିପରି ପାଇଲି ଆଉ ମୋର ପରମେଶ୍ୱର କିପରି ହେବା ଯୋଗ୍ୟ ତାହା ମୁଁ ଆପଣମାନଙ୍କୁ କହୁଅଛି। ପ୍ରଥମେ ମୁଁ ମଧ୍ୟ ଈଶ୍ୱରଙ୍କୁ ଜାଣିନଥିଲି ଆଉ ମୁଁ ଭାବୁଥିଲି ଯେ ମାଟିର ମୂର୍ତ୍ତି ଫଟୋ ଯାକ ଈଶ୍ୱର ବୋଲି ଭାବିଥିଲି ଆଉ ସେମାନଙ୍କୁ ମଧ୍ୟ ପୂଜା କରୁଥିଲି। ଆଉ ମୋର ପରମେଶ୍ୱର ଜୀବିତ ଈଶ୍ୱର ମୋର ଆତ୍ମିକ ଚକ୍ଷୁକୁ ସେ ମୁକ୍ତ କଲେ ଆଉ ମୁଁ ତାଙ୍କ ବିଷୟରେ ଜାଣିପାରିଲି। ଈଶ୍ୱର ଜଣେ ହେବାର ଯୋଗ୍ୟ ଥିବାର କେତୋଟି ପ୍ରମାଣ ବାଇବଲରେ ଅଛି। ଆଉ ଈଶ୍ୱର ଯେ ମୃତ୍ୟୁକୁ ଜୟ କରିଥିବା ଦରକାର ଆଉ ସେ ସମସ୍ତଙ୍କୁ ପରିତ୍ରାଣ ଦେବା ଦରକାର। ଆଉ ଈଶ୍ୱର ଯେ ଆଗତ ନିଗତ ଭବିଷ୍ୟତ ବିଷୟରେ ଜାଣିବା ଦରକାର। ଆଉ ଏହିପରି ଈଶ୍ୱର ମୋ ମନରେ ଅନେକ ଥର ମୁଁ ଖୋଜୁଥିଲି, ଈଶ୍ୱରକୁ ପାଇପାରୁନଥିଲି। ଆଉ ଈଶ୍ୱର ହେବା ଲୋକ ଯେ ମୃତ୍ୟୁକୁ ଜୟ କରିବା ନିହାତି ଦରକାର ଆଉ ସେ କଥା କହିଲା ମାତ୍ରେ ସବୁକିଛି ହେବା ଦରକାର। ଏହିପରି ଈଶ୍ୱରକୁ ମୁଁ ଖୋଜୁଥିଲି। ଆଉ ସେ ହେଉଛନ୍ତି କେବଳ ଯୀଶୁ। ସେ ଯେତେବେଳେ ପୃଥିବୀରେ ଜନ୍ମ ହେଲେ ଆଉ ଈଶ୍ୱରଙ୍କର କୌଣସି ପିତା ନଥିବା ଦରକାର। ଈଶ୍ୱର ଯୀଶୁ କହିଲେ ମୁଁ ପଥ ସତ୍ୟ ଜୀବନ। ଆଉ ଯୀଶୁଙ୍କଠାରେ ଜୀବନ ଅଛି, ତାଙ୍କ ମାର୍ଗରେ ଗଲେ ଆମେ ସ୍ୱର୍ଗ ରାଜ୍ୟ ଯାଇପାରିବା। ଏହିପରି ଈଶ୍ୱରକୁ ମୁଁ ଆଜି ପାଇଅଛି। ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରିୟ ବନ୍ଧୁ, ଆମେ ବାଇବଲର ପ୍ରେରିତ ପୁସ୍ତକ 4:12 ଲେଖା ଅଛି। ଆପଣମାନେ ଦେଖିପାରିବେ ରେଫରେନ୍ସ ଦେଖନ୍ତୁ। ଏଠାରେ ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରିୟ ବନ୍ଧୁ, ଯେଉଁ ଈଶ୍ୱରଙ୍କ ନାମ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆଉ ଏହିପରି ଈଶ୍ୱର କେବଳ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି ଆଉ ଯାହାଙ୍କଠାରେ ପାପର ଲେଶ ମାତ୍ର ନାହିଁ। ଆଜି ଅନେକ ବୈଜ୍ଞାନିକମାନେ ଯୀଶୁଙ୍କଠାରେ ପାପକୁ ଅନୁସନ୍ଧାନ କଲେ ମାତ୍ର ସେ କିଏ ହେଲେ ତାଙ୍କଠାରୁ ପାପ ପାଇପାରିନାହାନ୍ତି। ଆଉ ସେ ପାପ କରିବେ ନାହିଁ। ପାପକୁ ସେ ଘୃଣା କରିବେ, ମାତ୍ର ପାପୀକୁ ସେ ମନ ପରିବର୍ତ୍ତନ କରି ଫେରି ଆସିଲେ ତାଙ୍କୁ ପ୍ରେମ କରିବେ। ସେଥିପାଇଁ ପ୍ରିୟ ବନ୍ଧୁ, ଅନେକ ଭଗବାନ ଆସିଥିଲେ। ରାମ ଆସିଥିଲା ହତ୍ୟା କରିବା ପାଇଁ, କୃଷ୍ଣ ଆସିଥିଲା ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ, ମାତ୍ର ଆମ୍ଭର ଯୀଶୁ ଖ୍ରୀଷ୍ଟ ଆସିଥିଲେ ପାପୀମାନଙ୍କୁ ମୁକ୍ତି କରିବା ପାଇଁ। ଆପଣ ନିଜେ କେବେ ଚିନ୍ତା କରିଛନ୍ତି କି ଆଉ ମୁଁ ପାପୀ ନା ଧାର୍ମିକ? ଶାସ୍ତ୍ର ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ ପୃଥିବୀରେ ଏହିପରି। ସେଥିପାଇଁ କେବଳ ଯୀଶୁ ମାତ୍ର ଏକ ସତ୍ୟ ଈଶ୍ୱର ଥିଲେ। ସେ ଯେତେବେଳେ ଜନ୍ମଗ୍ରହଣ କଲେ ତାଙ୍କର ବିଷୟରେ ପ୍ରଥମେ ଲେଖାଯାଇଥିଲା ଆଉ ସେ ପ୍ରଥମ ବିଷୟ ଅନୁସାରେ ସେ ଜନ୍ମଗ୍ରହଣ କରିଛନ୍ତି। ଆଜି ପୃଥିବୀରେ ରାଜା ମହାରାଜା ଜନ୍ମ ହେଲା ପରେ ସେମାନଙ୍କୁ ରାଜା କରାଦିଆଯିବ, ସେମାନଙ୍କ ହିଷ୍ଟ୍ରି ଲେଖାଯିବ। ମାତ୍ର ଯୀଶୁଙ୍କର ଜନ୍ମ ପୂର୍ବରୁ ତାଙ୍କ ବିଷୟରେ ଲେଖାଯାଇଥିଲା। ସେ ଶାସ୍ତ୍ର ଅନୁସାରେ ଜିହୁଦା ପ୍ରଦେଶର ବେଥଲିହେମ ନଗରରେ ଜେରୁସାଲେମରେ ଜନ୍ମଗ୍ରହଣ କଲେ ଆଉ ସେ ସମଗ୍ର ପୃଥିବୀର ମାନବ ଜାତି ନିମନ୍ତେ ସେ ପ୍ରାଣ ଦେଲେ। ଆଉ 3 ଦିନ ପରେ ସେ ମୃତ୍ୟୁରୁ କବରରୁ ସେ ପୁନର୍ବାର ଜୀବନ ହେଲେ। ଏକମାତ୍ର ତାଙ୍କର ଲକ୍ଷ୍ୟ ଥିଲା, ଈଶ୍ୱର ହେଉଛନ୍ତି ପୁନର୍ଜୀବନ। ସେ ଜୀବନ ଦେଇ ଦାନ କରିପାରନ୍ତି ଆଉ ସେ ନିଜେ ଗ୍ରହଣ କରିପାରନ୍ତି। ଆଉ ଯେତେ ଲୋକ ତାହାଙ୍କୁ ଗ୍ରହଣ କରିବେ, ଯଦ୍ୟପି ମରିବେ ତଥାପି ସେମାନେ ବଞ୍ଚିବେ, କାରଣ ଈଶ୍ୱରଙ୍କର ଶକ୍ତି ଏହିପରି ଶକ୍ତି ହେବା ଦରକାର। ଏ କଥା କହିଲେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଆକାଶ ମଣ୍ଡଳ ସବୁ ସୃଷ୍ଟି ଅଛି। ପ୍ରିୟ ବନ୍ଧୁ, ଆଜି ଏ ଶାସ୍ତ୍ର ବାଇବଲରେ ପ୍ରମାଣିତ କରେ। ଆଦି ପୁସ୍ତକ ତାର ଆରମ୍ଭରୁ ଆପଣମାନେ ପଢ଼ିଲେ ଜାଣିପାରିବେ ଯେ ସେ କିପରି ସୃଷ୍ଟି କରିଛନ୍ତି। ଆପଣମାନେ ସୃଷ୍ଟିକୁ ଦେଖି ଜଣେ ଅଦୃଶ୍ୟ ଭାବରେ ଥିଲେ ମଧ୍ୟ ସେ ଈଶ୍ୱରକୁ ତୁମେ ଜାଣିପାରିବ। ଏ ସୃଷ୍ଟି ଆମେ ଗୋଟିଏ ମୋବାଇଲ ନେବା,
ମୋବାଇଲକୁ କିଏ ହେଲେ କହିବ ଯେ ତାର ଅଟୋମେଟିକ୍ ତାହା ବନିଛି ବୋଲି ଭାବିଲେ ଆମମାନେ କେବେ ହେଲେ ବିଶ୍ୱାସ ନ କରୁ। ସେହିପରି ଏହି ସମଗ୍ର ପୃଥିବୀକୁ ଆମେ ଦେଖିଲେ ସୃଷ୍ଟିରୁ ଜଣାପଡ଼ୁଛି ଯେ ଏହି ପୃଥିବୀର ସୃଷ୍ଟିକର୍ତ୍ତା, ଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା କେହି ନା କେହି ଜଣେ ଅଛନ୍ତି। ପ୍ରିୟ ବନ୍ଧୁ, ପୃଥିବୀର ଋତୁ, ବର୍ଷ, ମାସ ଅନୁସାରେ ପ୍ରଭୁ ମନୁଷ୍ୟମାନଙ୍କ ନିମନ୍ତେ ନିର୍ମାଣ କରିଅଛନ୍ତି। ଦେଖନ୍ତୁ, ଆଉ ଆମମାନେ ପୃଥିବୀକୁ ଦେଖିଲେ ଜାଣିପାରିବା ଯେ କୌଣସି ଜିନିଷ ଯଦି ତା'ର ଅଟୋମେଟିକ୍ ନିଜେ ନିଜେ ସେ ତିଆରି ହୁଏ ତାହେଲେ ଋତୁ ଓ ବର୍ଷ ଓ ମାସ ହୋଇନଥାନ୍ତା। ସେ ଆଉ ପୃଥିବୀ ତା ନିଜ କକ୍ଷରେ ଘୁରି ନଥାନ୍ତା, ସେ ମନ ଇଚ୍ଛା ଘୁରିଥାନ୍ତା, ଆଉ ପୃଥିବୀ ରହିନଥାନ୍ତା। ପ୍ରିୟ ବନ୍ଧୁ, ତାକୁ କିଏ ସଜାଡ଼ି ରଖିଛନ୍ତି। ଆଉ ଗ୍ରହ ଉପରେ ଗ୍ରହ, ପୃଥିବୀର ଯେତେଟି 9ଟି ଗ୍ରହ ଅଛି, 9ଟି ଗ୍ରହ, ତାପରେ ଏଇ ଶୂନ୍ୟମଣ୍ଡଳରେ ଅନେକ ଗ୍ରହ ଅଛନ୍ତି। ତାହାକୁ ବୈଜ୍ଞାନିକମାନେ ବି ଆଚମ୍ବିତ ହେଉଛନ୍ତି ଯେ ଏହି ପୃଥିବୀକୁ କିଏ ଜଣେ ସଜାଡ଼ିକି ରଖିଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁ, ଅଦୃଶ୍ୟ ରୂପରେ ଈଶ୍ୱର ଥିଲେ। ସେହି ଈଶ୍ୱର ଯୀଶୁଖ୍ରୀଷ୍ଟ ଆଉ ମାନବର ମୁକ୍ତି ନିମନ୍ତେ ସେ ଶିଶୁ ଯୀଶୁ ସାଜି ଆମ୍ଭମାନଙ୍କ ପାପ ନିମନ୍ତେ ଜେରୁସାଲମ ବେଥଲିହେମରେ ଜନ୍ମଗ୍ରହଣ କରି ପ୍ରଭୁ ଆମମାନଙ୍କ ପାଇଁ ଗୋଟିଏ ମାର୍ଗ ଖୋଲି ଦେଇଛନ୍ତି। ଆଉ ଅନେକ ଲୋକ ଆଜି ଧର୍ମ ପରିବର୍ତ୍ତନ ବୋଲି କହୁଛନ୍ତି। ପ୍ରିୟ ବନ୍ଧୁ, କେହି ହେଲେ ଈଶ୍ୱର କାହାକୁ ଗୋଟେ ଧର୍ମରେ ସେ ଏଇ ଧର୍ମ କି ସେଇ ଧର୍ମ, ହିନ୍ଦୁ ଧର୍ମ କି ମୁସଲିମ କି ଇସାଇ କି ଖ୍ରୀଷ୍ଟିଆନ କି ବୋଲି ସେ କହିନାହାନ୍ତି। ବାଇବଲ ଏହିପରି ଲେଖା ନାହିଁ। ଯେଉଁମାନେ ଯଦ୍ୟପି ଈଶ୍ୱରକୁ ବିଶ୍ୱାସ କରିବେ ସେମାନେ ନିଶ୍ଚୟ ପରିତ୍ରାଣ ପାଇବେ। ତେଣୁ ଆସନ୍ତୁ ଆମେ ଗୋଟିଏ ରେଫରେନ୍ସ ଦେଖିବା। ରୋମିଓ ପୁସ୍ତକ ତାର 10:9 ଦେଖିବା। ଦେଖ, ମଣିଷ କିପରି ମୁକ୍ତି ପାଇବ। ମୁକ୍ତି ନିମନ୍ତେ ଆମେ କୌଣସି ବଳି ଦେବାକୁ ପଡ଼ିବ ନାହିଁ, କୌଣସି ନଡ଼ିଆ କି କଦଳୀ ଦେବାକୁ ପଡ଼ିବ ନାହିଁ। ପ୍ରଭୁ କହିଛନ୍ତି, ଜଗତ ଓ ତହିଁର ପୂର୍ଣ୍ଣତା ସବୁ ଆମ୍ଭକୁ କ'ଣ ଦେଇ ତୁମେ ସନ୍ତୁଷ୍ଟ କରିପାରିବ? ସେଥିପାଇଁ ପ୍ରିୟ ବନ୍ଧୁ, ଈଶ୍ୱରକୁ ଆମେ କ'ଣ ଦେଇପାରିବା? ସେ ପରା ଆମକୁ ସମସ୍ତ ବିଷୟ ସୃଷ୍ଟି କରିଦେଇଛନ୍ତି। ଆମର ଛେଳି ରକ୍ତରେ କି ମେଷ ରକ୍ତରେ କି ଆମର ନଡ଼ିଆ କି କଦଳୀରେ ସେ ସନ୍ତୁଷ୍ଟ ହେବେ? ପ୍ରିୟ ବନ୍ଧୁ, ତେଣୁ ଆମେ ପରିତ୍ରାଣ ପାଇବାକୁ ଏଠାରେ ଗୋଟିଏ ବାକ୍ୟ ଲେଖା ଅଛି। ରୋମିଓ ଲିଖିତ ସୁସମାଚାର 10:9 ଲେଖା ଅଛି, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ହାଲେଲୁୟା। ଆମମାନେ ପ୍ରିୟ ବନ୍ଧୁ ଭାବୁଛୁ ଆମମାନେ ମୂଲ୍ୟ ଦେଇ ଈଶ୍ୱରଙ୍କୁ କିଣିପାରିବା, ମୂଲ୍ୟ ଦେଇ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ବୋଲି। ଏଠାରେ କିଛି ଦେବା ପାଇଁ ପଡ଼େ ନାହିଁ। ଆମମାନଙ୍କୁ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ ଆଉ ଈଶ୍ୱର ତାହାଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବାକୁ ପଡ଼ିବ। ତେବେ ପରିତ୍ରାଣ ଆମେମାନେ ପ୍ରାପ୍ତ ହେବୁ। ପ୍ରଭୁ ଆମମାନଙ୍କ ନିମନ୍ତେ ସେ ମୂଲ୍ୟ ଦେଇଛନ୍ତି। ନିଜର ସ୍ୱର୍ଗ ସିଂହାସନ ପରିତ୍ୟାଗ କରି ପାପୀମାନଙ୍କ ନିମନ୍ତେ ସେ ବହୁମୂଲ୍ୟ ରକ୍ତ ଦେଇଛନ୍ତି। ସେ ପାପୀ ନ ହେଲେ ବି ପାପୀ ସଦୃଶ ହେଲେ ଆମ୍ଭମାନଙ୍କ ନିମନ୍ତେ। ଆମେ ଯେଉଁ ହାତରେ ପାପ କରୁଛୁ, ଆମର ପାପ ପାଇଁ ତାଙ୍କ ହାତରେ ମେଖ ମରାଗଲା। ଆମେ ଯେଉଁ ପାପ ଚିନ୍ତା କରୁଛୁ, ସେ ଆମ ମସ୍ତକରେ ଯେଉଁ କଣ୍ଟାର ମୁକୁଟ ପିନ୍ଧିବାର ଥିଲା, ପ୍ରଭୁ ଯୀଶୁ ନିଜେ ସେଇ କଣ୍ଟାର ମୁକୁଟ ପିନ୍ଧିଲେ। ଆମେ ଯେଉଁ ପାପ କାମ କରିବା ପାଇଁ ପ୍ରିୟ ବନ୍ଧୁ ଆମେ ଯାଉଛୁ, ତାଙ୍କ ଗୋଡ଼ରେ ମେଖ ମରା ହେଲା। ଆମ ପାପ ପାଇଁ ତାଙ୍କ ଗୋଡ଼ରେ ମେଖ ମରା ହେଲା। ପ୍ରିୟ ବନ୍ଧୁ, ଆମ ହୃଦୟରେ ଆମେ ଅନେକ ମନ୍ଦ ଚିନ୍ତା କରୁଅଛୁ। ସେଥିପାଇଁ ତାଙ୍କୁ ବର୍ଚ୍ଛାଘାତ ଦିଆହେଲା ତାଙ୍କ ବକ୍ଷ ଦେଶରେ। ପ୍ରିୟ ବନ୍ଧୁ, ଆମମାନଙ୍କ ପାଇଁ ସେ ଏହିପରି ବଳୀକୃତ ହୋଇଛନ୍ତି। ପ୍ରିୟ ବନ୍ଧୁ, ଆଉ ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ଚଢ଼ି କ୍ରୁଶରୁ ମଧ୍ୟ କହିଛନ୍ତି, ହେ ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ। ଏମାନଙ୍କ ନିମନ୍ତେ ପ୍ରଭୁ ତୁମେ କ୍ଷମା କର ବୋଲି ସେ ଆମମାନଙ୍କ ନିମନ୍ତେ କ୍ଷମାର ମାର୍ଗ ଶିଖେଇଛନ୍ତି। ପ୍ରିୟ ବନ୍ଧୁ, ତୁମେ ଦୟା କର ଆଉ ଯୀଶୁଙ୍କୁ ଗ୍ରହଣ କର, ନଚେତ୍
ଏହିପରି ଗୋଟେ ଦିନ ଆସୁଅଛି, ତୁମେମାନେ ସେହିଦିନ ଅନୁତାପ କ୍ରନ୍ଧନ କରିବ, ଆଉ ଆମେମାନେ କାହିଁକି ଜଗତରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲୁ ନାହିଁ ବୋଲି। ପ୍ରିୟ ବନ୍ଧୁ, ଏଇଟା ଆମେମାନେ କୌଣସି ଧର୍ମ ପରିବର୍ତ୍ତନ ନୁହେଁ, ଏହା ମନ ପରିବର୍ତ୍ତନର ଗୋଟିଏ ସନ୍ଦେଶ ଆଉ ଜଗତରେ ଘୋଷଣା କରାଯାଉଅଛି। ଯେଉଁମାନେ ଈଶ୍ୱରଙ୍କୁ ଜାଣିବା ପାଇଁ ଇଚ୍ଛା କର, ତାହେଲେ ବାଇବଲକୁ ପଠନ କର, ଆଉ ସେଠାରେ ଅନେକ ବିଷୟ ଲେଖା ଯାଇଅଛି। ଆଉ ପ୍ରଭୁ ଯେଉଁମାନେ ତାଙ୍କ ନିକଟକୁ ଫେରି ଆସିବେ, ତାହେଲେ ସେ ନିଶ୍ଚୟ ସେମାନଙ୍କୁ କ'ଣ କରିବେ? ଉଦ୍ଧାର କରିବେ। ଆଉ ବାଇବଲରେ ଗୋଟିଏ କାହାଣୀ ଲେଖା ଅଛି, ଅପବୟ ପୁତ୍ରଙ୍କର କାହାଣୀ। ଆଉ ସେଠାରେ ଜଣେ ଧନୀ ଲୋକର 2 ପୁତ୍ର ଥିଲେ। ଆଉ 2 ପୁତ୍ର ମଧ୍ୟରେ ସେ ସାନ ପୁତ୍ର କହିଲା, ଆଉ ଯେଉଁ ସମ୍ପତ୍ତି ଅଛି ବାପା ମୋତେ ଭାଗ କରିଦିଅ। ଆଉ ସେଥିରେ ତା'ର ବାପା ତାକୁ 2 ପୁତ୍ରଙ୍କୁ ଭାଗ କଲେ। ଆଉ ସେ ଅପବୟ ପୁତ୍ର ସେଇ ସମ୍ପତ୍ତି ଧରି ବାହାରକୁ ଫେରିଗଲା। ଆଉ କଦାଚରରେ, ମୌଜ ମସ୍ତିରେ, ମଦରେ, ନିଶାରେ, ଜୁଆରେ, ବେଶ୍ୟାରେ ସମସ୍ତ ପଇସା ଉଡ଼ାଇ ଦେଇ ସେ ଦିନେ ଏହିପରି ଅବସ୍ଥାରେ ଆସିଗଲା ଯେ ତାକୁ ଖାଇବାକୁ କିଛି ମିଳିଲା ନାହିଁ। ତେଣୁ ସେହି ଦେଶରେ ସେ କାମ ଖୋଜିଲା। ଆଉ କାମ ଖୋଜୁ ଖୋଜୁ ତାଙ୍କୁ ଗୋଟିଏ ଏହିପରି କାମ ମିଳିଲା, ଯେଉଁ ଘରେ କି ଘୁଷୁରି ଚରାଇବାର ଗୋଟିଏ କାମ ମିଳିଲା। ଆଉ ତାହା ମାଲିକ କହିଲେ, ସେ ମୋ ଘରେ କିଛି କାମ ନାହିଁ, ଆଉ ମାତ୍ର ଏକ କାମ ଅଛି, ତାହା ହେଉଛି ଘୁଷୁରି ଚରାଇବା। ଆଉ ସେଇ ଘୁଷୁରି ଚରାଇବା ପାଇଁ ସେ ଗଲା। ଆଉ ଘୁଷୁରିମାନେ ଯେଉଁ ଶିମ୍ବ ଖାଉଥିଲେ, ଆଉ ସେଇ ଖରାପ ଜିନିଷ ସେ ଭୋକ ପାଇଁ ସେ ଖାଇବାକୁ ଇଚ୍ଛା କଲା। ଆଉ ସେଦିନ ଖାଇଲା। ଆଉ ତା ବାପାକୁ ସେ ମନେ ପକାଇଲା, ମୋ ବାପା ଘରେ ତ ଅନେକ ସମ୍ପତ୍ତି ଅଛି, ମୁଁ ଏଠାରେ ଭୋକରେ ମରୁଅଛି, ମୁଁ ଉଠିଯିବି, ମୁଁ ଫେରିଯିବି ମୋ ବାପାଙ୍କ ନିକଟକୁ, ଆଉ ମୋ ବାପା ମୋତେ ନିଶ୍ଚୟ କ୍ଷମା କରିବେ। ତା'ର ଗୋଟିଏ ଏହି ବିଶ୍ୱାସ ହେଲା। ଆଉ ସେ ସେଠିରୁ ମନ ପରିବର୍ତ୍ତନ କରି ଫେରିକି ତା ବାପା ନିକଟକୁ ଗଲା। ଆଉ ବାପା ତାଙ୍କୁ ଦୂରରୁ ଦେଖିଲେ, ଆଉ ବିକଳ ହେଲେ। ଆଉ ପୁଅକୁ ସେ ଆଲିଙ୍ଗନ କଲେ, ଆଉ କହିଲେ, ଆଉ ପୁଅଙ୍କ ନିମନ୍ତେ ସବୁଠାରୁ ମୂଲ୍ୟବାନ ବସ୍ତ୍ର ଆଣ, ଆଉ ମୁଦି ଆଣ, ଆଉ ଚପଲ ଆଣ। ଏହିପରି ତାଙ୍କୁ ପିନ୍ଧେଇକି ତାଙ୍କୁ ଆଲିଙ୍ଗନ କଲେ। ଆଉ କ'ଣ କହିଲେ? ତା'ର ବଡ଼ ପୁତ୍ର କହିଲା, ବାପା, ମୁଁ ସବୁଦିନ ତୁମ ପାଖରେ ଥିଲି, ମୋତେ କିଛି ହେଲେ କଲ ନାହିଁ। ଯେଉଁ ପୁଅ କି ତୁମର ଧନ ସମ୍ପତ୍ତି ଉଡ଼େଇ ତୁମ ନିକଟକୁ ଆସିଲା, ଆଉ ତାଙ୍କୁ ତୁମେ ଗ୍ରହଣ କଲ, ତା ପାଇଁ ଭୋଜି କରୁଅଛ, ଆଉ ଖୁସି କରୁଅଛ, ଆଉ ମୋତେ ଗୋଟେ ଦିନେ ହେଲେ ଗୋଟେ ଛେଳି ଛୁଆ ଦେଲ ନାହିଁ, ଆଉ ଭୋଜି ନିମନ୍ତେ ମୋ ସାଙ୍ଗସାଥିମାନଙ୍କ ସହିତ। ସେଥିରେ ବାପା ତାଙ୍କୁ କହିଥିଲେ, ବାପାରେ, ତୁ ତ ମୋର ସହିତ ସର୍ବଦା ଅଛୁ, ଆଉ ଯାହା କିଛି ମୋର ସେସବୁ ତୋର। ଆଉ ସେଇ ଯେଉଁ ଭାଇ ତୋର ହଜି ଯାଇଥିଲା ସେ ଫେରି ଆସିଲା, ଆଉ ମରି ଯାଇଥିଲା ସେ ବଞ୍ଚିଲା। ସେଥିପାଇଁ ଆଜି ଖୁସି ହେଇକରି ଆମେ ଗୋଟିଏ ମହାଭୋଜର ଆରମ୍ଭ କରିଅଛୁ, ଆଉ ଖୁସି କରୁଅଛୁ। ପ୍ରିୟ ବନ୍ଧୁ, ଏଇଟା ଗୋଟେ କାହାଣୀ ନୁହେଁ। ଆଉ ଈଶ୍ୱରଙ୍କ ନିକଟକୁ ଯେତେ ଲୋକ ଫେରିଯାଆନ୍ତି, ସ୍ୱର୍ଗରେ ଏହିପରି ଦୂତମାନଙ୍କ ସହିତ ଈଶ୍ୱର ଖୁସି ହୁଅନ୍ତି। ଆଉ ସେ ସମସ୍ତଙ୍କୁ ଏହିପରି ଫେରିଯିବା ଲୋକମାନଙ୍କୁ ସେ ପରିତ୍ରାଣ ଦିଅନ୍ତି। ପ୍ରିୟ ବନ୍ଧୁ, ଆମେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଯିବା। ଆମମାନଙ୍କର କାମ ଏହି ପରିତ୍ରାଣ ପାଇଁ ଆମକୁ କିଛି ମୂଲ୍ୟ ଦେବାକୁ ପଡ଼େ ନାହିଁ। ଆମ୍ଭମାନଙ୍କୁ କୌଣସି ବଳି ଦେବାକୁ ପଡ଼େ ନାହିଁ। ଆମ୍ଭ ପାଇଁ ସେ ବଳି ହେଇଛନ୍ତି, ଆମ୍ଭ ପାଇଁ ସେ ଚାପୁଡ଼ା ଖାଇଛନ୍ତି, ଆମ ପାଇଁ ସେ କେତେ କଷ୍ଟ ଦୁଃଖ ଉଠେଇଛନ୍ତି। ପ୍ରିୟ ବନ୍ଧୁ, ସେଥିପାଇଁ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଗଲେ ସେ ଆମେ ଯେତେ ବଡ଼ ପାପୀ ହେଲେ ସୁଦ୍ଧା ସେ ଆମକୁ ନିଶ୍ଚୟ କ୍ଷମା କରିବେ। ଈଶ୍ୱର ଯେବେ ଶପଥ କରିବେ, ଶପଥର ରକ୍ଷା ହିଁ କରିବେ, କେବେ ହିଁ ସେ ଶପଥକୁ ସେ ଅମାନ୍ୟ କରିବେ ନାହିଁ। ପ୍ରିୟ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ପ୍ରେଜ୍ ଲର୍ଡ, ଧନ୍ୟବାଦ। ଆଉ ପ୍ରିୟ ବନ୍ଧୁ, ଛୋଟିଆ ପ୍ରାର୍ଥନା କରିବା, ତାପରେ ଆଜିର ବାକ୍ୟକୁ ଆମମାନେ ଏଠାରେ ସମାପ୍ତ କରିବା। ଆସନ୍ତୁ ଆଖି ବୁଝିବା ଆଉ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ ଯୀଶୁ, ଆମମାନଙ୍କୁ ଦିନସାରା ସହବର୍ତ୍ତୀ ହେଲ, ଆପଦ ବିପଦରୁ ସୁରକ୍ଷା କଲ। ପ୍ରଭୁ ଏହି ସନ୍ଧ୍ୟା କାଳରେ ପ୍ରଭୁ ଆମମାନଙ୍କୁ ବଞ୍ଚେଇଲ ଆପଦ ବିପଦରୁ, ନିର୍ଜୀବ ଯାନବାହନ ଠାରୁ। ଅନେକ ଲୋକ ପ୍ରଭୁ ଏହି ଦିନକୁ ଦେଖିବା ପାଇଁ, ଏହି ରାତ୍ରକୁ ଦେଖିବା ପାଇଁ ଇଚ୍ଛା କରିଥିଲେ ସୁଦ୍ଧା ସେମାନେ ଯେ ଦେଖିପାରିନାହାନ୍ତି।
ତୁମର ଅସୀମ ପ୍ରେମ, ଅସୀମ ଦୟା, ଅସୀମ କରୁଣା ଯୋଗୁଁ ପ୍ରଭୁ ଏହି ରାତ୍ରକୁ, ଏହି ସନ୍ଧ୍ୟାକୁ ଆମେ ଉପଭୋଗ କରିପାରୁଛୁ। ଜୀବିତମାନଙ୍କ ମଧ୍ୟରେ ଜୀବିତ ରଖିଅଛ, ସେଥିପାଇଁ ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ତୁମକୁ ଏହି ଛୋଟିଆ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗି ଆଜିର ପ୍ରାର୍ଥନାକୁ ଏଠାରେ ସମାପ୍ତ କରୁଅଛୁ। ପ୍ରେଜ୍ ଲର୍ଡ, ଆମେନ୍, ଆମେନ୍, ଆମେନ୍। ନମସ୍କାର ପ୍ରିୟ ବନ୍ଧୁ, ଆଜି ପାଇଁ ଏତିକି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ। ନମସ୍କାର।